ଯେଉଁମାନେ ସାହାରା ଇଣ୍ଡିଆରେ ଅର୍ଥ ଜମା କରିଥିଲେ ବା ସରକାରଙ୍କ ଦ୍ୱାରା ଦିଆଯାଇଥିବା ପୋର୍ଟାଲରେ ଆବେଦନ କରିଛନ୍ତି ବା କରୁଛନ୍ତି ବା କରିବାକୁ ଭାବୁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଡିଜିଟାଲ ଟେକ୍ ଓଡ଼ିଶାର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ବନ୍ଧୁଗଣ, ଯେଉଁମାନେ ସାହାରାର ଏହି ପୋର୍ଟାଲରେ ଆପ୍ଲାଏ କରିସାରିଛନ୍ତି କି ଯେଉଁମାନେ କରିନାହାନ୍ତି, ସେମାନେ ଦୟାକରି ଧ୍ୟାନପୂର୍ବକ ଦେଖନ୍ତୁ। ଗତକାଲି ଆମର ସିଆର୍ସିଏସ୍ ତରଫରୁ ପୋର୍ଟାଲରେ କେତେ ଗୁଡ଼ାଏ ଜିନିଷ ଚେଞ୍ଜ କରାଯାଇଛି, ସେଗୁଡ଼ିକ ଧ୍ୟାନର ସହିତ ଦେଖନ୍ତୁ। ତ ଆପଣ ଯଦି ଆବେଦନ କରିସାରିଛନ୍ତି ଓ ଆପଣଙ୍କର ଆପ୍ଲିକେସନ୍ ସମ୍ପୂର୍ଣ୍ଣ ଠିକ୍ ଅଛି କି ନାହିଁ, ତାର ଷ୍ଟାଟସ୍ ଚେକ୍ କରିବାର ଅପସନ୍ ଆସିଯାଇଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଯେଉଁମାନେ ଆପ୍ଲାଏ କରୁଛନ୍ତି ତାହା ଅତି ସତର୍କତାର ସହିତ ଏବଂ ନିର୍ଭୁଲ ଭାବେ ଆପ୍ଲାଏ କରନ୍ତୁ, ଯାହାକି ଆପଣଙ୍କର ସବୁ ଯଥା membership number, account number, account opening date, deposit amount ସଠିକ୍ ଭାବେ ପୂରଣ କରନ୍ତୁ ଓ କ୍ଲେମ୍ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରୁଛନ୍ତି, ସେଥିରେ ନିଜର କରେଣ୍ଟ ପାସପୋର୍ଟ ବା ବର୍ତ୍ତମାନର ପାସପୋର୍ଟ ଲଗାନ୍ତୁ ଏବଂ ନିଜେ ସିଗ୍ନେଚର କରନ୍ତୁ। ଅନ୍ୟ କାହାକୁ ସିଗ୍ନେଚର କରିବାକୁ କୁହନ୍ତୁ ନାହିଁ, ନଚେତ୍ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହୋଇଯାଇପାରେ। ଦ୍ୱିତୀୟତଃ, ଆପଣଙ୍କର ଯଦି ଆଧାର କାର୍ଡ଼ଟି ବ୍ୟାଙ୍କରେ ସିଡ଼ିଂ ହୋଇନାହିଁ, ତୁରନ୍ତ ଏହାକୁ ସିଡ଼ିଂ କରନ୍ତୁ। ଏହି ଫର୍ମ ଏହି ପୋର୍ଟାଲରେ ଆପଣ ଆପ୍ଲାଏ କରିବା ସମୟରେ ହିଁ ବାହାରିବ। ଏହାକୁ ଡାଉନଲୋଡ଼୍ ଏବଂ ପ୍ରିଣ୍ଟ କରି ନିଜର ଆଧାର ଜେରକ୍ସ ଏବଂ ପାସଫଟୋ ଦେଇ ବ୍ୟାଙ୍କରେ ସିଡ଼ିଂ କରନ୍ତୁ ଏବଂ ଯେଉଁ ମୋବାଇଲ ନମ୍ବର ଆପଣଙ୍କର ଆଧାରରେ ଦେଇଛନ୍ତି, ସେହି ନମ୍ବରଟିକୁ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଦିଅନ୍ତୁ। ଏହାପରେ ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣଙ୍କର ଜମାରାଶି ଯଦି 50,000ରୁ ଅଧିକ, ତେବେ ପ୍ୟାନ୍ କାର୍ଡ଼ ଦେବାକୁ ବାଧ୍ୟ। କିନ୍ତୁ ପ୍ୟାନ୍ ଦେବା ପୂର୍ବରୁ ଆପଣ ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ପ୍ୟାନ୍ଟି ଆଧାର ସହିତ ସଂଯୋଗ ହୋଇଛି କି ନାହିଁ। ଯଦି ହୋଇନଥିବ ବା ଏ ବିଷୟରେ କିଛି ଜାଣିପାରୁନାହାନ୍ତି, ମୋତେ କମେଣ୍ଟରେ ଲେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ କହିଦେବି। ଶେଷରେ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଅପଲୋଡ଼ କରିବି, ତାହା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି। ଜୟ ଜଗନ୍ନାଥ।